କ'ଣ ସେ ଖା ଆଉ ଦୁରା ନିମକି ଦେଲି ଡାଲି ନହେଲେ ଆସୁ ଆଣ ନା ଆଣୁଛି ଆଣୁଛି ନିମକି ବାବା ଢାଲୁ ଆ ଏଠିକୁ ଏଠିକୁ ଆ ଭିତରକୁ ଛାଡ଼ ନେ ଏଠିକୁ ବାହାର ଭିତରକୁ ଆସିବୁନି ତୁ ଆଜି ଭିତରକୁ ଆସିବୁନୁ ଏତେ ଦିନ କୁଆଡ଼େ ଥିଲ ଆସିନଥିଲେ ଯେ କୁଆଡ଼େ ଥିଲୁ କିରେ ଏଇ ଧନ କୁଆଡ଼େ ଯାଇଥିଲୁ ଘରକୁ ଯାଇଥିଲ ଆଜି ବିସ୍କୁଟ୍ ନାହିଁ ବିସ୍କୁଟ୍ ଯାଇନି ଆଣିବାକୁ ଭାଇ ତ ଉତ୍ପାତ କରିଦେଉଛି ଖାଇକି ସରିଦେଉଛି ସବୁ ଦେଖୁନି କେମିତି କାଶୁଛି ଜମା କିଛି କଥା ଶୁଣୁନି ସେ ତ ଡରେଇବାକୁ ପାଣିଟା ଗଲା କିଏ ନେ ଏଇଟା ନେବୁନୁ ଆପେଲଟା ନେବୁନୁ ତାର ମା ଆସି ତାର କେତେ ସାହସ ଦେଖ ଆରେ ଖାଇପାରିବୁ ଖାଇପାରିବୁ ତୁ ଯା ଦେখ ସେ ନେଇକିରି ଗଲାଣି ରାଇସ୍ କ'ଣ ସେ ଖାଇଦେବ ଆଉ ଗୋଟେ ତଳ ପ୍ଲେଟ୍ରେ ରୁଟି ଅଛି ଆଣିବୁ ବୋଲି ଯା ଫ୍ରିଜ୍ରେ ଯା ଆଣିବୁ ଯା ମୁଁ ଦେଖେଇ ଦେଉଛି ଖୋଲ